ବଲାଙ୍ଗୀର ଜିଲ୍ଲା ସଇଁତଳାରେ ସର୍ବଜନୀନ ନବରାତ୍ର ପୂଜା ଉପଲକ୍ଷେ ଆଜି ମେଗା ଡ୍ୟାନ୍ସ ଚୟନ ପାଇଁ ଏକ ଅଡିସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କାର୍ଯ୍ୟକାରୀ କମିଟିର ବରିଷ୍ଠ ସଦସ୍ୟ ସତ୍ୟନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ କମିଟିର ସମ୍ପାଦକ ସୁବୋଧ ମିଶ୍ର, ସହ ସମ୍ପାଦକ ଭୀମସେନ ସ୍ୱାଇଁ ପ୍ରମୁଖ ଯୋଗଦାନ କରି କଳାକାରମାନଙ୍କର ନୃତ୍ୟ ଉପରେ ଆଲୋକପାତ କରାଇଥିଲେ। ଏହି ଅଡିସନରେ ମାତ୍ର 24 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ଆସନ୍ତା 7 ତାରିଖ ଦିନ ଦୁର୍ଗାପୂଜାରେ ଏହି କଳାକାରମାନେ ନୃତ୍ୟ ପରିବେଷଣ କରିବେ ବୋଲି ଆୟୋଜିତ କମିଟି ତରଫରୁ ଜଣାଯାଇଛି। ଆକ୍ଚୁଆଲିରେ ଉତ୍ସାହିତ ବହୁତ ଅଛୁ ଆମେ, କାହିଁକିନା ସଇଁତଲା କି ଆମର 3 ବର୍ଷ ହେବା ଲଗାତାର ଏଇ କମ୍ପିଟିସନ୍କେ। ଏଇ କମ୍ପିଟିସନ୍ ବହୁତ ଜୋରସୋରରେ ଆସି ପୁରା ବହୁତ ନାଁ ଅଛି ସଇଁତଲାରେ ଏଇ ପ୍ରୋଗ୍ରାମ୍ର, ଯେନ୍ଟାକି ଆମେ ଆସିକିରି ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ହଁ ଲାଗ୍ସି କି ହଁ ଆମର ନିଜର ଗାଁ ନିଜର ମାଟିକି ଆମେ ଆସିଛୁ, ଆଉ ବହୁତ ଭଲ ଲାଗ୍ସି। ଡ୍ୟାନ୍ସ ଦେଖିକରି ମୋର 30-40 ବର୍ଷ ପଛର କଥା ମନେ ପଡ଼ିଲା। ମୁଇଁ ବି ଦିନେ ଏନ୍ତା ଡ୍ୟାନ୍ସ କରୁଥିଲି, ଡ୍ରାମାରେ ବାହାରିକରି ବି ଡ୍ୟାନ୍ସ କରୁଥିଲି, ଆଉ ଡ୍ୟାନ୍ସର ହିସାବରେ ବି ଡ୍ୟାନ୍ସ କରିଛେ। ତ ସେ ମୋର ଅନୁଭୂତିଟା ସେ 30-40 ବର୍ଷର ଅଭିଜ୍ଞତା ମୋର ମନେ ପଡ଼ୁଥିଲା। ଆଉ ଏଇଟା ହେଉଛି ଗୋଟେ ଗନ୍ଧର୍ବ ବିଦ୍ୟା, ସଙ୍ଗୀତ ଆଉ ନୃତ୍ୟ ଏଇଟା ହେଉଛି ଗନ୍ଧର୍ବ ବିଦ୍ୟା, ଏଇଟା ସମସ୍ତଙ୍କର ଦେହରେ ନେଇଥାଏ କଳା। ଆଉ ଯେଉଁମାନେ କଳାକାର ବହୁତ ଦେଖାଲେ ଏହି କାର୍ଯ୍ୟକ୍ରମରେ 5 ଜଣ ଜର୍ଜ ଭାବେ ରହିଥିବା ବେଳେ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।